ସକାଳୁ ସକାଳୁ ନନା ଆଣିକି ଧରିଦେଲା ବୋଉ ହାତରେ ମେଞ୍ଚେ କଙ୍କଡ଼ା। ଏଇ କଙ୍କଡ଼ା ଦେଖି କିଛି ଲୋକଙ୍କର ଖାଇବାକୁ ଇଚ୍ଛା ହେଉଥିବ ଆଉ କିଛି ଲୋକଙ୍କୁ ଭଲ ହେଇନଥିବ। ଯେମିତିକି ମୁଁ, ମୋତେ କଙ୍କଡ଼ାର କୌଣସି ବି ଫ୍ଲେଭର ଭଲ ଲାଗେନି। କିନ୍ତୁ ଏବେ କଙ୍କଡ଼ା ଆସିବ, ପୁଣି ମୁଁ ଖାଇବିନି, ଏମିତି କ'ଣ ହବ? ଏଇଠି ବୋଉ କଙ୍କଡ଼ାକୁ ଧୋଇ ଧାଇକି ଲୁଣ ହଳଦୀ ପକେଇକି ରଖିଦେଲା। ମୁଁ ଏଇଠି କଙ୍କଡ଼ାକୁ ଲୁଣ ହଳଦୀ ପକଉ ପକଉ ମୁଁ ଟିକେ ବହୁତ ଚାଲାକ ନା, ମୁଁ କ'ଣ କଲି ନା, ମସଲା ବନେଇବା ପାଇଁ ଟିକେ ଅଦା, ରସୁଣ, ପିଆଜ ଆଉ ଜିରାକୁ, କଞ୍ଚା ଲଙ୍କାକୁ ପକେଇ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇଠି କଙ୍କଡ଼ାକୁ ସିଝେଇବା ପାଇଁ ବୋଉ ରଖିଦେଲା, କାହିଁକିନା କଙ୍କଡ଼ାଟା ସିଝେଇକି ଭାଜିଲେ ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର। ସେଥିପାଇଁ ଭଲ ଟେଷ୍ଟ ଆସିବା ପାଇଁ କଙ୍କଡ଼ାକୁ ସିଝେଇକି ଏଠି ଭଲସେ ଭଜା ହେଇଗଲା। ତାପରେ ଆଉ କ'ଣ, ମସଲା କଷିବା କିଛି ଦରକାର ନାହିଁ। ସେଇଥିରେ ମସଲା ଢାଳିକି ତା ଦେହରେ ଆଉ ଟିକେ ତେଲ ପକେଇକି ଭଲସେ କଷି କାସିକିରି ଆରାମସେ ପଖାଳ ଭାତକୁ ଲଙ୍କା ରସୁଣକୁ ଦଳିକି ପେଟେ ପଖାଳ ବାଡ଼େଇଦେବା। ଯଦି ଘରକୁ ଆପଣଙ୍କର କଙ୍କଡ଼ା ଆସିଛି ଆଉ ମୋ ଭଳି ଆପଣମାନଙ୍କୁ ଭଲ ଲାଗୁନି, ତ ଥରେ ଏଇ କଙ୍କଡ଼ାର ମସଲା ରେସିପିଟାକୁ ଟ୍ରାଏ କରିକି ଦେଖନ୍ତୁ। ଟ୍ରଷ୍ଟ ମି, ଆପଣଙ୍କୁ ବି ବହୁତ ଭଲ ଲାଗିବ ଆଉ ବାରମ୍ବାର କରିକି ଖାଇବାକୁ ଇଚ୍ଛା ହେବ।